ଆଜି 22 ମାର୍ଚ୍ଚ ରବିବାର ଦିନେ ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜନତା କର୍ଫ୍ୟୁ ପାଳନ କରବାର୍ ଲାଗି ଆଜିର୍ ଦିନକେ କହିଥିଲେ। ଆଉ ଏଇଟା ଦେଖୁନ୍ ବରପାଲିରେ କେନ୍ ହିସାବରେ ପାଳନ କରାଯାଉଛେ। ଏଇଟା ବରପାଲିର ଡେଲି ମାର୍କେଟ ରୋଡ଼େ ଇ ଜାଗାରେ ସବୁବେଳେ ଭିଡ଼ ଲାଗି ରହିଥିସି। ଆଉ ଆଜିକା ଡେଲି ମାର୍କେଟ ଭିତରେ ଗୋଟେ ହନୁମାନ ମନ୍ଦିରର ପ୍ରତିଷ୍ଠା ବି ଥିଲା, କିନ୍ତୁ ପ୍ରତିଷ୍ଠା କାଣା ହେବା, ସକାଳୁ ଆସିକରି ଜଣେ ପୂଜାରୀ ତାଙ୍କୁ ପୂଜା କରିକରି ପଳେଇ ଗଲେ। ଏଇଟା ଦେଖୁନ୍ ବରପାଲିର କେନ୍ସି ବି ଦୁକାନ ବଜାର ଗୋଟେ ବି କେନ୍ସିଟା ନାଇଁ ଖୁଲି, ସମସ୍ତେ ନିଜର ଆଗ୍ରହରେ ନିଜେ ସଚେତନ ହେବାର୍ ଲାଗି କେହି ତାହାକୁ ବାଧ୍ୟ ନାଇଁ କରି, କେହି ଗୋଟେ ବି ଇନୁ ପୋଲିସ ନେନ ବନ୍ଦ କରବାର୍ ଲାଗି କେହି ଜବରଦସ୍ତି ନାଇଁ କରି, କିନ୍ତୁ ସମସ୍ତେ ନିଜର ଇଚ୍ଛାରେ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ଅଛୁ ବୋଲି ସମସ୍ତେ କହୁଛନ୍ ଦେଖଉଛନ୍। ଏଇଟା ଦେଖୁନ୍ ମେଡ଼ିକାଲ ଷ୍ଟୋର ମାନଙ୍କର ଛଡ଼ା ଅଲଗା କେନ୍ସି ଦୋକାନ ନାଇଁ ଖୁଲି, ଆଉ ମେଡ଼ିକାଲ ଷ୍ଟୋର ମାନେ ବହୁତ ସହଯୋଗ କରୁଛନ୍। ଯେନ୍ ଦିନ ମାନଙ୍କୁ ସମସ୍ତେ ଘରେ ଅଛନ୍ ସେ ଦିନରେ ଲୋକଙ୍କର ସହାୟତା କରବାର୍ ଲାଗି ମେଡ଼ିକାଲ ଷ୍ଟୋର ମାନେ ଖୋଲା ହେଇଛି। ଆଉ ଦେଖୁନ୍ ଜଣେ ଅଧେ ଲୋକ ବାଇ ଚାନ୍ସ, ଏଇଟା ଦେଖୁନ୍ ହସ୍ପିଟାଲ ରୋଡ଼, କେହି ଜଣେ ଜଣେ ଯାହାର ଅତି ଏମର୍ଜେନ୍ସି ପଡ଼ୁଛି ସେମାନେ ଖାଲି ଆସୁଛନ୍ ହସ୍ପିଟାଲକେ ଆଉଛନ୍, ବାକି ଅନ୍ୟ କେହି ରୋଡ଼େ ଗୋଟେ ବି ଲୋକ ଦେଖବାର୍ ଲାଗି ନାଇଁ ପାଉନ୍। ଏଇଟା ଜନତା କର୍ଫ୍ୟୁ ଏ, ଲୋକେ ନିଜେ ନିଜର ଉପରେ କର୍ଫ୍ୟୁ ଲଗେଇଛନ୍, ଆଉ ସମସ୍ତେ ସେଠି ସ୍ୱାଗତ କରୁଛନ୍। ଭାରତରେ ଇ ପ୍ରକାରେ ଯଦି ସମସ୍ତେ ଏକଜୁଟ ହେମା କରୋନା ଭାଇରସ୍କେ ସିଓର ହରାମା। ଏଇଟା ଦେଖୁନ୍ ଶ୍ୟାମା ଛକ ରୋଡ଼, କେହି ଲୋକେ ଗୋଟେ ବି ନେପନ୍, ଅଲଗା କେନ୍ସି ବି ଷ୍ଟ୍ରାଇକ୍ ହଉ କି କର୍ଫ୍ୟୁ ହଉ କେନ୍ସି ବି କାଣା ହେବା, କେନ୍ସି ଗୋଟେ ବେଲେ ଦେଖ୍ବାର୍ ଲାଗି ପାଇସି ଗୋଟେ ପାନ୍ ଦୁକାନ କି ଚାହା ଦୁକାନ ମାନେ ଛୁଟିଆ ଛୁଟିଆଟା ମାନେ ଖୁଲି ଦେଇଛନ୍, ଆର୍ ସେ ଜାଗାରେ ଦଲ ଦଲ ହେଇକରି ବସିଥିସନ୍। କିନ୍ତୁ ଇଟା ଗୋଟେ ଏନ୍ତା ସମୟ ଆଇଛେ ଯେନ୍ଟାକି ଦେଶ ପୁରା ଏକ ସାଙ୍ଗେ ରହିବାର୍ ଲାଗି ଚାହୁଁଛେ। ଆଉ ବହୁତ ଖୁସି ଲାଗୁଛି ଯେ ଇ ଉପରେ କେହି ବି ରାଜନୀତି କରବାର୍ ଲାଗି ନାଇଁ ଚାହେବାର୍, ଆର୍ ସରକାର ଯାହା ବି କରୁଛନ୍ ଆମର ମାନଙ୍କର ହିତର ଲାଗି କରୁଛନ୍, ସେଥିର୍ଲାଗି ଆମେ ବି ତାଙ୍କର ସାଙ୍ଗେ ଅଛୁଁ। ଯାଉଁ ଦେଖମା ବରପାଲିରେ ଆଉ କେନ୍ତା ହାଲତ ଅଛେ, ଲୋକର ମତାମତ ବି ନେମା କେନ୍ ହିସାବେ ଜନତା କର୍ଫ୍ୟୁ କି ପାଳନ କରୁଛନ୍। ଯେ ଆଜି ବନ୍ଦ ଦିନ କେନ୍ତା ବାହାରିଛନ୍? ଆଜ୍ଞା ମେଡ଼ିକାଲ କାମ ଥିଲା ବାହାରିଥିଲି। ଆଚ୍ଛା, କରୋନା ଭାଇରସର ଲାଗି ସମସ୍ତେ ଯେନ୍ ଆଜି ବନ୍ଦ ପାଳନ ହେଉଛି ବହୁତ ବଢ଼ିଆ, ସମସ୍ତେ ବହୁତ ଖୁସିରେ ମନଉଛନ୍? ବହୁତ ଖୁସିରେ ମନଉ ପୁରା ସମସ୍ତେ, କିଏ ନାଇଁ ବାହାରବା, ଯାହା ମେଡ଼ିକାଲ କାମ ଅଛି ବାହାରୁଛେ, ସେ ଅତି ଏମର୍ଜେନ୍ସି ବାହାରୁଛି। ଠିକ୍ ଅଛି, ଏଇଟା ଶୁଣୁଥିଲେ ବରପାଲିର ଲୋକମାନେ ଜନତା କର୍ଫ୍ୟୁକେ କେନ୍ ହିସାବରେ ପାଳନ କରୁଛନ୍, ଅତି ଏମର୍ଜେନ୍ସି ଯଦି ନାଇଁ ପଡ଼ବାର ବେଲେ କେହି ଘରୁ ନାଇଁ ବାହାରବାର। ଏଇଟା ଦେଖୁନ୍ ଗାନ୍ଧୀ ଛକର ହାଲତ କେନ୍ତା ହିସାବ ଅଛେ ଦେଖୁନ୍, ଗୋଟେ ବି ଦୁକାନ ଆପଣଙ୍କୁ ଦେଖ୍ବାର୍ ଲାଗି ନାଇଁ ପନ୍ ଖୋଲା ହେଇଛେ ବୋଲିକରି, ଲୋକ ବି ନାଇଁ ନ କେହି, ଅତି ଦରକାର ଅତି ଅତି ଆବଶ୍ୟକ ଯଦି ପଡ଼ୁଛେ ବେଲେ ଘରୁ ବାହାରିଛନ୍, ନାଇଁ ତ କେହି ବି ନାଇଁ ବାହାରି। ଦେଖୁନ୍ ବରପାଲିର ଗାନ୍ଧୀ ଛକରୁ ବସ୍ ଷ୍ଟାଣ୍ଡ ରାସ୍ତା ଆମେ ଯେଉଁ ଦେଖ୍ମା, ଏଇଟା ଦେଖୁନ୍ ଯେନ୍ ଜାଗା କି ସବୁବେଳେ ଭିଡ଼ ରହିଥିସି, ଇନୁ ଦରକାର ପଡ଼ିଲେ ଟ୍ରାଫିକ ସମସ୍ୟା ବି ଦେଖ୍ବାର୍ ଲାଗି ମିଲ୍ସି। ଏଇ ଜାଗାରେ ପ୍ରାୟ ଟାଇମ୍ ସବୁବେଳେ ଟ୍ରାଫିକର ସମସ୍ୟା ଦେଖ୍ବାର୍କେ ମିଲ୍ସି, କିନ୍ତୁ ଆଜି ଗୋଟେ ବି ଲୋକ ନାଇଁ, ଗାଡ଼ି ମଟର ନାଇଁ, ଲୋକେ ଯାତାୟାତ ବନ୍ଦ, ସବୁ ଦୁକାନ ବଜାର ବନ୍ଦ, କରୋନା ଭାଇରସ୍କେ ହରାବାର୍ ଲାଗି ସମସ୍ତେ ଏକ ହେଇକରି ଅଛନ୍। ଆଉ ସରକାର ଯାହା ବି ପଦକ୍ଷେପ ନଉଛନ୍ ଆମର ହିତର୍ ଲାଗି ନଉଛନ୍, ସେଥିର୍ଲାଗି ଆମେ ତାଙ୍କର ସାଙ୍ଗେ ଅଛୁଁ, ସ୍ୱାଗତ କରୁଛୁଁ। ଏଇଟା ଦେଖୁନ୍ ହସ୍ପିଟାଲ ରୋଡ଼, ଖାଲି ମେଡ଼ିକାଲ ଷ୍ଟୋର ମାନେ ଖୋଲା ହେଇଛେ, ହସ୍ପିଟାଲ ଭିତର ବି ଯାଉଁ ଦେଖିଦେମା କେନ୍ ହିସାବେ ଅଛନ୍। ଯେ ହସ୍ପିଟାଲ ରୋଡ଼ରେ ବି ଦେଖୁନ୍ ଲୋକେ କେହି ନାଇଁନ, ଯେନ୍ମାନେ ପେସେଣ୍ଟ ଅନ୍ କି ଅତି କାହାର ଅସୁବିଧା ହେଇଛେ ବେଲେ ହସ୍ପିଟାଲକେ ଆଇଛନ୍। ହସ୍ପିଟାଲ ଭିତରେ ବି ଜଣେ ଦୁଇଜଣ ଛଡ଼ା ଆଉ କାହାକେ ଦେଖ୍ବାର୍ ଲାଗି ନେପନ୍। ସବୁ ହସ୍ପିଟାଲ କର୍ମଚାରୀମାନେ ବି ଇ ସମସ୍ୟାକେ ମୁକାବିଲା କରବାର୍ ଲାଗି ପୁରା ରେଡ଼ି ହେଇକରି ଅଛନ୍। କାହାରିର୍ ବି କିଛି ବି ସମସ୍ୟା ହଉଛେ, ଅସୁବିଧା ହଉଛେ, ହସ୍ପିଟାଲକେ ଯିଏ ଆଉଛେ ତାର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାଯାଉଛେ। ବହୁତ ବଢ଼ିଆ ପଦକ୍ଷେପ, ସମସ୍ତେ ଦୂରିଆ ଦୂରିଆ ଥିଲେ ବି ଆମେ ସରକାରଙ୍କର ସାଙ୍ଗେ ଅଛୁଁ, ତାଙ୍କର ପଦକ୍ଷେପକେ ସ୍ୱାଗତ କରୁଛୁଁ।